এটা তো খাইব তুই ছাড় যা তত্ত্বে দিয়া হবনি তুই খাইবনু চুপ এই তুই যা শুন তুই খাইব এই যা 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 যাଉଛି যা ଖାଇବୁ ତୁ ଖାଇବୁ ସେ ଖାଇବନି ଚୁପ୍ ଶୁଣ ପାଲୁ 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 ଶୁଣୁ କ'ଣ ପାଲୁ ଶୁଣ ତତେ ଦିଆହବନି ତୁ ଜମା ଖାଇବୁନୁ ହେଇ ପାଲୁ ଶୁଣ ସିଆଡ଼େ ରୋଲ୍ କରନା ତତେ ଦିଆହବନି ହେଇ ଦେଖ ବିସ୍କିଟ୍ ହେଇ ତୁ ନେଲୁ ତୁ ନେ ଖାଇବୁ ନେ ବାଲ ନେ ଚୁପ୍ ମନା କଲା ମାନେ ନାଇଁ ହଁ ଗୋଟା ଯାକ ସେ ଜରି ପଡ଼ି ଖା ଯା ମୁଁ ଆକୁ ଦେବି ନେ